ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସୁଭଦ୍ରାକୁ ନେଇକି। ବର୍ତ୍ତମାନ ସୁଭଦ୍ରାରେ ବହୁତ ପ୍ରକାର ସମସ୍ୟା ଦେଖାଦେଇଛି। ସରକାରଙ୍କ କହିବା ଅନୁସାରେ ଯାହା କହିଥିଲେ ସମସ୍ତ ମହିଳାଙ୍କୁ, ତାହା ତ ଦେଲେନି, କିନ୍ତୁ ଯେଉଁ କ୍ରାଇଟେରିଆ ମଧ୍ୟ ରଖିଲେ, ତା ଦେହରେ ତାଳମେଳ ଖାଉନି। ବର୍ତ୍ତମାନ ବି ବହୁତ ଲୋକ ତା ଦେହରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ବହୁତ ଲୋକ ଜାଣିପାରୁନାହାନ୍ତି କ'ଣ ହେଉଛି, କ'ଣ ହେବ, କାହିଁକି ଦ୍ୱିତୀୟ କିସ୍ତିରେ ବି ବହୁତ ଲୋକଙ୍କର ପଇସା ଆସିଲାନି, ପ୍ରଥମ କିସ୍ତି ମଧ୍ୟ ଆସିନାହିଁ। ଯାହାର ଯେକୌଣସି ସମସ୍ୟା ଥାଉ, ଆଜି ଡିଟେଲ୍ସ ମୁଁ ତା ବିଷୟରେ କହିବି ଭଲ ଭାବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ମୁଁ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ମୁଁ କହିବି କ'ଣ କ'ଣ ପାଇଁ ସବୁ ଅସୁବିଧା ଅଛି। ପ୍ରଥମେ ଯେତେବେଳେ ଆପ୍ଲିକେସନ୍ ହେଲା, ଆପ୍ଲିକେସନ୍ ହେବା ପରେ ତା'ର ନିୟମ କରିଦେଲେ ସରକାର, ଏଇ ମହିଳା ପାଇବେ ଯେଉଁମାନଙ୍କର ରୋଜଗାର ଏଇଆ ଥିବ ବା ତା କ୍ରାଇଟେରିଆ ଫର୍ମରେ ମଧ୍ୟ ଦେଇଦେଲେ। ସେଇ ହିସାବରେ ଆପ୍ଲାଏ ହେଇଗଲା। କିନ୍ତୁ କିଛି ଲୋକଙ୍କର କ'ଣ ହେଲା, ଅଟକିଗଲା। କାହାର ଆଧାର ସିଡ଼ିଂ ନାହିଁ ଆକାଉଣ୍ଟ ସହିତ, କାହାର କେୱାଇସି କଟିଯାଇଛି, ଏଇଭଳି ସିଚୁଏସନ୍ରେ ସେମାନଙ୍କର ଅଟକିଗଲା। ତାପରେ ସେମାନେ କେୱାଇସି କଲେ, କେୱାଇସି କରିଦେଲେ, ସେମାନେ ପାଇଲେ। କିନ୍ତୁ ଯାହାର ରାସନ ଥିଲା, ରାସନ ନାଁ ଥିଲା, ସେମାନଙ୍କର ପଳେଇ ଆସିଲା। ତାପରେ ଯାହାର ରାସନ ନାହିଁ, ତାଙ୍କର ଇନକ୍ୱାରି କରାଗଲା। ଇନକ୍ୱାରି ପରେ ସେମାନେ ପାଇଲେ। ଆଉ କିଛି ସ୍କଲାରସିପ୍ ପାଉଛନ୍ତି ଯେଉଁ ପିଲାମାନେ ବା ପଢ଼ୁଛନ୍ତି, ସ୍କଲାରସିପ୍ ପାଉଛନ୍ତି, ସେମାନଙ୍କର ମଧ୍ୟ ଅଟକିଗଲା। କିନ୍ତୁ ସେଇଟା ସେମାନେ କାହାର ପଢ଼ା ସରିଯାଇଛି ମଧ୍ୟ, କିନ୍ତୁ ଗତ ବର୍ଷ ଯେଉଁ ସ୍କଲାରସିପ୍ ପାଇଛନ୍ତି, ସେଇ ତୁଳନାରେ ସେମାନଙ୍କର ଅଟକିଗଲା। ସେମାନଙ୍କର ରିଜେକ୍ଟ ହେଇଯାଇଛି। ସେ ଆଉଥରେ ବି ଆପ୍ଲାଏ କରିପାରୁନାହାନ୍ତି। ଆପ୍ଲିକେସନ୍ ଦେଲେ ବି ତାଙ୍କର କିଛି ସଲ୍ଭ ହୋଇପାରୁନି। ସିଏ ବି ସମସ୍ୟା। ତାପରେ ଆଉ ଗୋଟେ ବଡ଼ ଜିନିଷ କ'ଣ ହେଇଛି ନା, ସରକାର ଏଇଠି ଆଇଟିଆର୍କୁ ନେଇକି ଯେଉଁମାନେ ଆଇଟିଆର୍ ଫାଇଲ୍ କରିଛନ୍ତି, ସେମାନଙ୍କର ମଧ୍ୟ ହୋଲ୍ଡ କରିଦେଲେ। ଆଇଟିଆର୍ରେ କ'ଣ, ଯେଉଁମାନେ କିଛି ସଂସ୍ଥାରେ କାମ କରୁଛନ୍ତି, ଧରାଯାଉ ମୁଁ କହୁଛି ଜନସେବା କେନ୍ଦ୍ର କି ଇନ୍ସୁରାନ୍ସ ଏଜେଣ୍ଟ, ଏମାନେ କ'ଣ କରନ୍ତି, ୟାଙ୍କର ଯେତେବେଳେ କମିଶନ୍ ଆସେ, କିଛି ଟିଡିଏସ୍ ମଧ୍ୟ କଟେ। ସେଇ ଟିଡିଏସ୍କୁ ଫେରି ପାଇବା ପାଇଁ ସରକାରଙ୍କ ପାଖରେ ବା ସରକାରଙ୍କୁ ଏମାନେ ଇନକମ୍ ଟ୍ୟାକ୍ସ ଯେଉଁ ରିଟର୍ଣ୍ଣ ଫାଇଲ୍ କରନ୍ତି, ସେ ରିଟର୍ଣ୍ଣ ଫାଇଲ୍ କଲେ ସେ ଟିଡିଏସ୍ ଯେଉଁ କଟିଥିବ, ସେ ଟିଡିଏସ୍ଟାକୁ ସେ ଫେରି ପାଆନ୍ତି। କିନ୍ତୁ ତା ମାନେ ନୁହେଁ ସେମାନେ ଲକ୍ଷାଧିକ ଟଙ୍କାର ଇନକମ୍ କରୁଛନ୍ତି ବା ସେମାନଙ୍କର ଇନକମ୍ ଗ୍ୟାରେଣ୍ଟି ଅଛି ସବୁବେଳେ। ନା, ସେଇଟା ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। କାରଣ କିଏ ଗୋଟେ ବ୍ୟାଙ୍କରେ ଲୋନ୍ କରିବା ପାଇଁ ଆଇଟିଆର୍ ଦେଇଥିବ, କିଏ ଗୋଟେ ଛୋଟ ଦୋକାନ ଫୋକାନ କରିବା ପାଇଁ ଆଇଟିଆର୍ କରିଥିବ, କିଏ ଗୋଟେ ଗାଡ଼ି କିଣିବା ପାଇଁ ଆଇଟିଆର୍ ଫାଇଲ୍ କରିକି ଲୋନ୍ ଆଣିଥିବ। ଏସବୁକୁ ସରକାର ଭଲ ଭାବେ ଦେଖିବା ଦରକାର। ଆଉ ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା, କର କାଟିବା ବ୍ୟବସ୍ଥା। କିନ୍ତୁ ଯେଉଁମାନେ ଟ୍ୟାକ୍ସ ଦେଉନାହାନ୍ତି, IT return କରୁଛନ୍ତି, ତାଙ୍କ ଟିଡିଏସ୍କୁ ରିଟର୍ଣ୍ଣ କରୁଛନ୍ତି, ସେମାନଙ୍କର ମଧ୍ୟ ହୋଲ୍ଡ କରିଦିଆଗଲା। ଏଇସବୁ ବାବଦରେ ଯେଉଁମାନେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ କେହି ପାଇନାହାନ୍ତି। ସେ ଯିଏ ସ୍କଲାରସିପ୍ ପାଉଛନ୍ତି, କିଏ ଧାନ ମଣ୍ଡିରେ ଧାନ ଦେଇଛନ୍ତି, ତାଙ୍କର 5 ଏକରରୁ ଅଧିକା ନାହିଁ କିନ୍ତୁ ଧାନ ମଣ୍ଡିରେ ଦେଇ ଦେଇଛନ୍ତି, ସେମାନଙ୍କର ଅଟକିଛି। ଆଇଟିଆର୍ ଯେଉଁମାନେ ଫାଇଲ୍ କରୁଛନ୍ତି, ସେମାନଙ୍କର ଅଟକିଛି ଏବଂ ଯେଉଁମାନଙ୍କର ଟିଡିଏସ୍ ଯେଉଁ ଆମର ରହିଲା, ଯେଉଁମାନଙ୍କର କେୱାଇସି କି ଆଧାର ସିଡ଼ିଂ ନାହିଁ, ସେମାନଙ୍କର ଅଟକିଛି। କିନ୍ତୁ ସେ କେୱାଇସିଟା ସେ ସମାଧାନ ହେଇଯିବ, ଆଇଟିଆର୍ ମଧ୍ୟ ସମାଧାନ ହେବ। କେମିତି? ସରକାର କହିଛନ୍ତି 30 ତାରିଖ, ମାର୍ଚ୍ଚ 31 ପରେ ଏପ୍ରିଲ 1ରୁ ଗୋଟେ ଇନକ୍ୱାରି ହେବ, ଡୋର୍ ଟୁ ଡୋର୍ ଇନକ୍ୱାରି ହେବ। ସେଇ ଇନକ୍ୱାରି ପରେ ତୃତୀୟ କିସ୍ତି ଯେତେବେଳେ ଆସିବ, ତୃତୀୟ କିସ୍ତି ସାଙ୍ଗରେ ଦ୍ୱିତୀୟ କିସ୍ତିରେ ଥିବା ପେଣ୍ଡିଂ ବା ପ୍ରଥମ କିସ୍ତିରେ ଥିବା ପେଣ୍ଡିଂ ଯେଉଁମାନେ ଅଛନ୍ତି, ସେ ଯଦି ଇଲିଜିବୁଲ୍ ହେଇଗଲେ, ତୃତୀୟ କିସ୍ତିରେ ଏକା ସାଙ୍ଗରେ ପଇସା ପାଇବେ। ଏଇଟା ରାକ୍ଷୀ ପୂର୍ଣ୍ଣିମା ଦିନ ଆସିବ, ଏଇଟା ପାଇବେ। କିନ୍ତୁ ସରକାରଙ୍କୁ ଏତିକି ନିବେଦନ ରହିବ ଏ ଭିଡ଼ିଓ ମାଧ୍ୟମରେ, ସରକାର ଠିକ୍ ଇନକ୍ୱାରି କରାନ୍ତୁ। କାରଣ ଏଠି ଗୋଟେ ବଡ଼ ଭୁଲ ହେଉଛି। ଯିଏ ଆଇଟିଆର୍ ଫାଇଲ୍ କଲା, ତା ଟିଡିଏସ୍ 5-10 ହଜାର ଟିଡିଏସ୍କୁ ରିଟର୍ଣ୍ଣ କରିବା ପାଇଁ ଆଇଟିଆର୍ ଫାଇଲ୍ କଲା କି ଗୋଟେ ଲୋନ୍ ଆଣିବା ପାଇଁ ଆଇଟିଆର୍ ଦରକାର, ବ୍ୟାଙ୍କରେ ଆଇଟିଆର୍ କଲା, ତା'ର ଆପଣ ହୋଲ୍ଡ କରିଦେଲେ, ଇନକ୍ୱାରି କରିବେ। କିନ୍ତୁ ଯେଉଁମାନେ ଟ୍ୟାକ୍ସ ଲୁଚଉଛନ୍ତି, ସେମାନଙ୍କର ଆପଣ କ'ଣ କରୁଛନ୍ତି? ଯେଉଁମାନେ ଟିଡିଏସ୍ ରିଟର୍ଣ୍ଣ ଫାଇଲ୍ ହେଉନି କି ଯେକୌଣସି କ୍ଷେତ୍ରରେ ସରକାର ଯେଉଁ ନିୟମ କରିଛନ୍ତି, 10,000 ଇନକମ୍ କୁହନ୍ତୁ, ଆଜି 10,000 ଇନକମ୍ ଯାହାର ନାହିଁ, ସେ କେମିତି ଚଳୁଛି? 10,000 ତ ପ୍ରତି ବ୍ୟକ୍ତି 10,000 ରୋଜଗାର ନ କଲେ ସେ ଚଳିପାରିବନି। ସରକାର ତ ମଜୁରୀ 400 ପରେ ଅଛି। 10,000 ସେ କେମିତି ଦେଖିବେ? ଆମର ସିନା କମିଶନ ଆସିଲା, ଆମେ TDS କଟିଲା, ଆମେ ରିଟର୍ଣ୍ଣ ଫାଇଲ୍ କଲୁ, ଆମର ଦେଖିଦେଲେ 10,000। ଯିଏ TDS return ଯାହାର ନାହିଁ, ଯିଏ ପ୍ରାଇଭେଟ୍ ସେକ୍ଟରରେ ବି କାମ କରୁଛନ୍ତି, ଯିଏ ବ୍ୟବସାୟ କରୁଛନ୍ତି, ସେମାନେ କେମିତି, ତାଙ୍କର କେମିତି ଆପଣ ଦେଖିବେ? କିନ୍ତୁ ଏଇ ମାନେ ମୋର କହିବା କଥା ହେଉଛି, ଆପଣମାନେ ଯେଉଁଟା ଗ୍ୟାରେଣ୍ଟେଡ଼ ଇନକମ୍ ବା ଆପଣ ସେ ଇନକମ୍ରେ ଗ୍ୟାରେଣ୍ଟି ଅଛି, ସେଇଟାକୁ ସେମାନେ ତାଙ୍କର ହୋଲ୍ଡ କରନ୍ତୁ, କାଟନ୍ତୁ ବା ହଁ, କାଟନ୍ତୁ ସତ, କିନ୍ତୁ ଆମର ଯେଉଁଟା ରହୁଛି ହେଲ୍ଥ ଇନ୍ସୁରାନ୍ସଟା, ସେଇଟା ରଖାଯାଉ। ଏଇଟା ନିବେଦନ। କାହିଁକି କେବଳ ରାସନ କାର୍ଡ଼ କଟିଗଲେ ଜଣେ ରାସନ ପାଇବନି ତା ନୁହେଁ, ତା'ର ହେଲ୍ଥ ଇନ୍ସୁରାନ୍ସଟା କଟିଯାଉଛି। ସେଇ ହେଲ୍ଥ ପାଇଁ ବେନିଫିଟ୍ ତା'ର ରହୁ। ସେ ଇନକମ୍ କରୁଛି, ହଁ, ଆପଣ କାଟିଦେବେ, କିନ୍ତୁ ହେଲ୍ଥଟା ତା'ର ରହୁ। ଏଇ ବାବଦରେ ସବୁ କଟିଛି ବା ହୋଲ୍ଡ ଅଛି, ତା'ର ଇନକ୍ୱାରି ହେବ। ଏପ୍ରିଲ ମାସରେ ଇନକ୍ୱାରି ହେବ। ଇନକ୍ୱାରି ପରେ ସମସ୍ତେ ଯିଏ ଏଲିଜିବୁଲ୍ ହେବେ ପାଇବେ। କିନ୍ତୁ ମୁଁ କହୁଛି ଏଠି ଯେଉଁ ଇନକ୍ୱାରି ହେବ, ତା'ର ହେଇଯାଉ ଇନକ୍ୱାରି, କିନ୍ତୁ ପ୍ରକୃତରେ ଯେଉଁମାନେ ପାଇବା କଥା ପାଆନ୍ତୁ। ଆଉ ଯେଉଁମାନଙ୍କର ଆପଣ କହୁଛନ୍ତି ଏ ଯେଉଁ ITR, ସେଟାକୁ ରିଲାକ୍ସ କରାଯାଉ। ITRରେ ଆପଣ ଗ୍ୟାରେଣ୍ଟି କିଛି ନାହିଁ। ମାନେ ଜଣେ ଲୋନ୍ ପାଇଁ କରିଦେଇଛି, ସେ ବ୍ୟାଙ୍କ ମାଗିଛି, ସେ କରିଦେଇଛି, ତା'ମାନେ ଆମେ ତା'ର କାଟିଦେବା, ସେଇଟା ଠିକ୍ ନୁହେଁ। ଜନସେବା କେନ୍ଦ୍ର ବାଲାଙ୍କର କ'ଣ? ଜନସେବା କେନ୍ଦ୍ର ବାଲା ସରକାରଙ୍କର ଯେକୌଣସି ସ୍କିମ୍ରେ କାମ କଲେ ତାଙ୍କର ଯେଉଁ କମିଶନଟା ଆସେ, TDS କଟେ। ସେ TDSକୁ ରିଟର୍ଣ୍ଣ କରିବା ପାଇଁ ସେ ରିଟର୍ଣ୍ଣ ଫାଇଲ୍ କରନ୍ତି, ତାଙ୍କର ମଧ୍ୟ ହୋଲ୍ଡ ହୋଇଗଲା। କିନ୍ତୁ ସରକାର ଏଠି କହିଥିଲେ ମହିଳାମାନଙ୍କୁ ଦେବେ, କିନ୍ତୁ ଏଠି ଯଦି ପୁରୁଷ ତା'ର କ'ଣ କେଉଁଠି କମିଶନ ଆସୁଛି ବା TDS କଟିଛି, ସିଏ ଯଦି କ'ଣ କଲା, ଏଠି ମହିଳା ବାଜି ପଡ଼ିଲେ, ମାନେ ଏଠି ବଳି ପଡ଼ିଲେ ମହିଳାମାନେ। ଏଠି ମହିଳାଙ୍କ ପାଇଁ କ'ଣ ଉନ୍ନତି କରାଗଲା? ତା'ମାନେ ମୁଁ ସରକାରଙ୍କୁ ଏ ଭିଡ଼ିଓ ମଧ୍ୟ ନିବେଦନ କରୁଛି, ଏ ବାବଦରେ ଭଲ କି ପୁଙ୍ଖାନୁପୁଙ୍ଖ ଭାବେ ଇନକ୍ୱାରି କରାଯାଉ ବା ଯେଉଁମାନେ ନିହାତି ପାଇବା ଯୋଗ୍ୟ ପାଆନ୍ତୁ, ଯିଏ ନ ପାଇବା କଥା ନ ପାଆନ୍ତୁ, କିନ୍ତୁ ହେଲ୍ଥ ଇନ୍ସୁରାନ୍ସ ସମସ୍ତଙ୍କର କରାଯାଉ। ଯେଉଁଟା ଆମର କାର୍ଡ଼ ଦ୍ୱାରା ବେନିଫିଟ୍ ପାଉଛନ୍ତି ମେଡ଼ିକାଲ ମାନଙ୍କରେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ କି ଆପଣ ଯେଉଁ ଆୟୁଷ୍ମାନ ଭାରତ କରିବେ, ତାକୁ ସମସ୍ତଙ୍କୁ ଇନକ୍ଲୁଡ଼ କରାଯାଉ। ଜଣେ 10,000 କ'ଣ, 50,000 ପାଇଲେ ବି ଯଦି ହେଲ୍ଥ ଇନ୍ସୁରାନ୍ସ ନାହିଁ ନା, ତା'ର ମେଡ଼ିକାଲରେ କ'ଣ ଖର୍ଚ୍ଚ ହେବ, କେତେ ଖର୍ଚ୍ଚ ହେବ, ତା'ର କେତେ ଟଙ୍କା ପଳାଇବ, ସେ ବି ଜାଣିନି। ଏଇଟା ହେଲ୍ଥ ଇନ୍ସୁରାନ୍ସ ରଖାଯାଉ। ଏ ଭିଡ଼ିଓରେ ଆପଣ ଜାଣିଲେ କେବେ ପଇସା ପାଇବେ, କ'ଣ ପାଇଁ ପେଣ୍ଡିଂ ଅଛି, ତା'ର ସବୁ ଇନକ୍ୱାରି ହେବ। ଇନକ୍ୱାରି ପରେ ସମସ୍ତେ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁମାନେ ଏଲିଜିବୁଲ୍ ହେଇଯିବେ, ରାକ୍ଷୀ ପୂର୍ଣ୍ଣିମାରେ ପଇସା ପାଇବେ। ଧନ୍ୟବାଦ। ଏଇଭଳି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ।